ସମୁଦ୍ରପୃଷ୍ଠରେ ଜଳର ସନ୍ଧାନ ମିଳିଥିବା ଦାବି କଲା ନାସା। ପର୍ଯ୍ୟବେକ୍ଷଣ ଯାନ ସୋଫିଆ ଜରିଆରେ ଜଳ ସନ୍ଧାନ ହୋଇଥିବା ଦାବି। ଛୋଟ ଛୋଟ ଆକାରରେ କାଚକଣିକା ଭଳି ଜଳୁଥିବା ଦାବି କରିଛି ନାସା। ମଣ୍ଡପରୁ ମାଙ୍କୁ ମେଲାଣି ଭସାଣି ପାଇଁ କଟକ। ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା। କଟକରେ 14 ସ୍ଥାନରେ ଅସ୍ଥାୟୀ ପୋଖରୀ। ରାଜଧାନୀରେ ଦୟା ଓ କୁଆଖାଇ ନଦୀରେ ଅସ୍ଥାୟୀ ବ୍ୟବସ୍ଥା। କରୋନା କଟକଣା ପାଇଁ ମେଢ଼ ଶୋଭାଯାତ୍ରା ମନା। ଆଜିଠୁ ଶ୍ରୀକ୍ଷେତ୍ର ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାବାହୁ। କଟକଣା ମଧ୍ୟରେ କରାଯିବ ଭୋଷାଣ ଭସାଣ ଯାତ୍ରା। ସକାଳ 10ରୁ ରାତ୍ର ଯାଏ ବଡ଼ଦାଣ୍ଡରେ 144 ଧାରା ଜାରି। ରୂପା କବାଟରେ ଝଲସିବ ଶ୍ରୀମନ୍ଦିର ଦ୍ୱାର। 8ଟି ଦ୍ୱାରରେ ଲାଗିବ 2.5 ଟନ୍ ରୂପା। ଆଜି ଅପରାହ୍ନରେ ବସିବ ସ୍ୱତନ୍ତ୍ର ବୈଠକ। ପୂର୍ବରୁ 3ଟି ଦ୍ୱାର ରୂପା ଛାଉଣି ପାଇଁ ହୋଇଥିଲା ନିଷ୍ପତ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଯବାନ ମାଓବାଦୀ ଗୁଳି ବିନିମୟ। ଚିତାଙ୍ଗୋଲିରେ ଏସ୍ଓଜି ଡିଭିଏଫ୍ ସହ ମାଓବାଦୀ ମୁହାଁମୁହିଁ। ରାଲଗଡ଼ାରେ ଗାଡ଼ି ପଡ଼ିଥିବା ସୂଚନା। କାଲି ମାଓବାଦୀଙ୍କ ବିରୁଦ୍ଧରେ ମିଳି ବାନ୍ଧିଥିଲେ ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। କଳାହାଣ୍ଡି ଧର୍ମଗଡ଼ରେ ଚାଞ୍ଚଲ୍ୟ। ଗୋଲାମୁଣ୍ଡା ଥାନା ଗୋଏଣ୍ଡିମୁଣ୍ଡା ଗାଁ ମୁଣ୍ଡରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଥାନାରେ ଲିଖିତ ଅଭିଯୋଗ। ପୋଲିସର ତଦନ୍ତ ଜାରି। ଶେଷରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ ତାଲିକାରୁ। ରୋହିତ ଶର୍ମା ବାଦ୍। 3 ଫର୍ମାଟର ମଙ୍ଗ ଧରିଲେ ବିରାଟ କୋହଲି।